ପୁରୀ ଅସ୍ତରଙ୍ଗରେ ଚାଞ୍ଚଲ୍ୟ, ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ସ୍ୱାମୀ ଅସ୍ତରଙ୍ଗ। ରାଇବେରୁହା ଗାଁରେ ଘଟଣା ଘଟିଛି। ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଗଣେଶ୍ୱର ବେଉରା ସ୍ତ୍ରୀଙ୍କୁ ହତ୍ୟା କରିବା ପରେ କଟାମୁଣ୍ଡ ଧରି ଥାନାରେ ହାଜର ହୋଇଥିଲେ। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି। ଅସ୍ତରଙ୍ଗର ରାଇବେରୁହା ଗାଁରେ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ହତ୍ୟା କରିବା ପରେ କଟା ମୁଣ୍ଡକୁ ଧରି ଥାନାରେ ଆତ୍ମସମର୍ପଣ କରିଛି। ଇଏ ହେଉଛି ଏ ଘଟଣା ପରେ ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାର ଖୋଳତାଡ଼ ଚଳାଇଛି। ପ୍ରକୃତ କାରଣ କ'ଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି।